ଶ୍ରୀଧର ମହାନ୍ତି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ମୋବାଇଲ୍ ୟୁନିଟ୍ ରାଉରକେଲା। ବର୍ତ୍ତମାନ ଆଜି ଗଞ୍ଜେଇ କେତେ ଧରା ପଡ଼ିଛି ଆଉ କେଉଁ ଜାଗା ଯାଉଥିଲା? ଆମେ କମିଶନରଙ୍କର ନିର୍ଦ୍ଦେଶ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଆଦେଶ ମୁତାବକ ଆମର ଏଇ ବିଭିନ୍ନ ଜାଗାରେ ପେଟ୍ରୋଲିଂ ଡ୍ୟୁଟି କରୁଛୁ। ଆଜି ଆମେ ଗୋଟେ ଯାଇଥିଲୁ ରେଲୱେ ଷ୍ଟେସନ ଲାଇନ୍ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ, ସେଠି ଦେଖିଲୁ ଦୁଇ ଜଣ ଲୋକ 4 କୋଟି ବ୍ୟାଗ୍ ଧରିକି ସେ ରଖିଥିଲେ ଗଞ୍ଜେଇ, 35 କେଜି 100 ଗ୍ରାମ ଗଞ୍ଜେଇ ହେବ। ସେମାନେ ଦାମଯୋଡ଼ିରୁ ଝାରଖଣ୍ଡ ଯିବା ପାଇଁ ଅପେକ୍ଷା କରିଥିଲେ। ସେ କୋରାପୁଟକୁ ଦାମଯୋଡ଼ି ସେଠୁ ଗଞ୍ଜେଇ ଧରିକି ଆସିଥିଲେ। ସେମାନେ କହିବା ମୁତାବକ ସେଠି କିନ୍ତୁ ଝାରଖଣ୍ଡ ସେ ଯିବା ପାଇଁ ଅପେକ୍ଷା କରି ରହିଥିଲେ। ଦୁଇ ଜଣ କେଉଁଠି ଝାରଖଣ୍ଡ କେଉଁ ଜାଗା ନେଇକି ଯାଉଥିଲେ କିଛି? ସେ ହାଟିଆ କ'ଣ ଗୋଟେ ହାଟିଆ ଗୋଟେ ଗୋଟେ ଅଛି, ହଟିଆ ରାଞ୍ଚି। କେତେ ଅପ୍ରୋକ୍ସ ଭାଲ୍ୟୁ କେତେ ଅଛି? 75,500 ହବ। ବର୍ତ୍ତମାନ ରାଉରକେଲାରେ ଏଇ ଗୋଟେ ସପ୍ତାହ ଭିତରେ 3 ଥର ହେଲାଣି ଏଇଭଳି ଗଞ୍ଜେଇ ତ ଏଇଭଳିଆ ବହୁତ ବଢ଼ି ଚାଲିଛି ମାତ୍ରାରେ, ତ ଡିପାର୍ଟମେଣ୍ଟ ତରଫରୁ ସ୍ପେଶାଲ ସ୍କ୍ୱାଡ୍ କ'ଣ କରାହଉଛି? ଆମେ ସ୍ପେଶାଲ ସ୍କ୍ୱାଡ୍ ବିଭିନ୍ନ 4ଟି ଟିମ୍ ଗଢ଼ା ହେଇଛି, ବିଭିନ୍ନ ଜାଗାରେ ଆମେ ବୁଲାବୁଲି କରିକି ଚେକ୍ କରୁଛୁ, ଧରୁଛୁ ମଧ୍ୟ, ଆଉ ଆଗକୁ ମଧ୍ୟ ଚେଷ୍ଟା କରୁ ଅଧିକ ଧରିବା ପାଇଁ। ଏ ଦୁଇଟା ପିଲାର ନାଁଟା କ'ଣ? ତାଙ୍କର ହେଉଛି ଜିତେନ୍ଦ୍ର କୁମାର, ଆଉ ଜଣେ ହେଉଛି ସନ୍ତୋଷ କୁମାର ଟୁରି।